ହାଇ ଫ୍ରେଣ୍ଡସ୍, ମୁଁ ସବିତା, ଡିଜିଟାଲ ସବିତା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୁଁ ଆଜି ଆପଣମାନଙ୍କୁ କହିବି ଲୁଣର କେତୋଟି ଚମତ୍କାର ଗୁଣ ବିଷୟରେ, ଯାହାକି ଏହି ଲୁଣ ବାସ୍ତୁଦୋଷ ଦୂର କରିବା ସହିତ ବ୍ୟକ୍ତିଙ୍କର ଭାଗ୍ୟ ମଧ୍ୟ ବଦଳେଇ ଦେଇଥାଏ। ଏହି ଲୁଣର ଏଭଳି ଚମତ୍କାର ଗୁଣ ରହିଅଛି, ଯାହାକି ଆପଣମାନେ କେବେ ବି କଳ୍ପନା କରିନଥିବେ। ଆପଣମାନେ ଭାବୁଥିବେ କି ଏହି ସାଧାରଣ ଲୁଣରେ ଏତେ ସବୁ ଚମତ୍କାର ହୋଇପାରିବ? ହଁ ଫ୍ରେଣ୍ଡସ୍, ଲୁଣରେ ଏପରି ଏକ ଚମତ୍କାର ଗୁଣ ରହିଅଛି, ଯାହା ଆପଣ ଯେପରି ବ୍ୟବହାର କରିବେ ସେହିପରି ହିଁ ଚମତ୍କାର ଘଟାଇଥାଏ। କାରଣ ଲୁଣ ବ୍ୟକ୍ତିଙ୍କର ଭାଗ୍ୟକୁ ସୌଭାଗ୍ୟରେ ବଦଳାଇ ଦେଇପାରେ ଏବଂ ଚାହିଁଲେ ଦୁର୍ଭାଗ୍ୟରେ ମଧ୍ୟ ବଦଳାଇ ଦେଇପାରିବ। କାରଣ ଆପଣମାନେ ଶୁଣିଥିବେ କି ଭୂମିରେ ଲୁଣ ପଡି ଭେଟି କଲେ ଋଣ ହିଁ ବଢିଥାଏ। ତ ଏହି ଲୁଣ ଖାଦ୍ୟକୁ ସ୍ୱାଦିଷ୍ଟ କରିବା ସହିତ ବ୍ୟକ୍ତିଙ୍କର ଆୟ ବା ଧନ ବୃଦ୍ଧି କରିଥାଏ। ସେଥିପାଇଁ ଭିଡିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟିଟି ବଜାଇ ଦିଅନ୍ତୁ। ଏହି ଭିଡିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଏହି ଲୁଣ ସମୁଦ୍ରରୁ ସୃଷ୍ଟି ହୋଇଥାଏ। ଏହି ଲୁଣକୁ ରୋଷେଇ ଘରେ ବ୍ୟବହାର କରିବା ସହିତ ବାସ୍ତୁ ଦୋଷ, ନଜର ଦୋଷ, ଅନେକ ନକାରାତ୍ମକ ଦୋଷକୁ ଅନ୍ତ କରିଥାଏ। ଯଦି ଆପଣଙ୍କ ଘରେ ଅଯଥାରେ କଳି ଝଗଡ଼ା ଲାଗି ରହିଥାଏ କିମ୍ବା କୌଣସି ଅଭାବ ଦେଖାଦେଇଥାଏ ଏବଂ ବ୍ୟବସାୟରେ ଦ୍ୱନ୍ଦ୍ୱ ଦେଖାଦେଉଥାଏ, ତେବେ ଏହି ଲୁଣକୁ କିପରି ବ୍ୟବହାର କରିବେ ମୁଁ ଆପଣମାନଙ୍କୁ କହୁଛି। ଆପଣ ଘର ପୋଛିବା ସମୟରେ ସେହି ବକେଟ ପାଣିରେ 2 ଚାମଚ ଲୁଣ ମିଶାଇ ଘରକୁ ପୋଛନ୍ତୁ। ଏହାକୁ ସପ୍ତାହରେ 2ରୁ 3 ଥର କରନ୍ତୁ। ଏହାକୁ କରିବା ଦ୍ୱାରା ଘରର ସବୁ ନକାରାତ୍ମକ ଦୋଷ ଅନ୍ତ ହେବ ଏବଂ ଧନ ଐଶ୍ୱର୍ଯ୍ୟରେ ପୁରୀ ଉଠିବ। ଦ୍ୱିତୀୟରେ ଜାଣିବା, ଯଦି ଆପଣ ଧନର ଉନ୍ନତି ଚାହୁଁଛନ୍ତି ତ ଗୋଟିଏ କାଚ ପାତ୍ରରେ ପାଣି ରଖି ସେଥିରେ କିଛି ଲୁଣ ମିଶାଇ ଠାକୁର ଘରେ କୌଣସି ଗୋଟିଏ ସ୍ଥାନରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘର ସକାରାତ୍ମକ ଗୁଣ ଆଣିଦେଇଥାଏ ଏବଂ ଆପଣଙ୍କର ଆୟ କରିବାର ରାସ୍ତା ଖୋଲି ଦେଇଥାଏ। ଏବଂ ଏହି ପାଣିକୁ ପ୍ରତ୍ୟେକ ମଙ୍ଗଳବାର ଦିନ ଚେଞ୍ଜ କରିଦିଅନ୍ତୁ। ଏବେ ଜାଣିବା ତୃତୀୟ ଉପାୟ ବିଷୟରେ। ବନ୍ଧୁଗଣ, ରୋଜଗାର ଥାଇ ଉନ୍ନତି ହେଉନି ଏବଂ ଆପଣଙ୍କ ଘରେ କୌଣସି କାମରେ ବାଧା ଆସୁଛି, ଏହି ଉପାୟଟି କରନ୍ତୁ। ଗୋଟିଏ ନାଲି କପଡ଼ାରେ ଅଳ୍ପ ଲୁଣ ବାନ୍ଧି ଘରର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଏହା କରିବା ଦ୍ୱାରା ସବୁ ପ୍ରକାର ବାଧାର ଅନ୍ତ ହୋଇଥାଏ ଏବଂ ଆପଣଙ୍କ ଘରେ ଧନର ବର୍ଷା ହେବ ଓ ମାତା ଲକ୍ଷ୍ମୀ ଘରକୁ ସୁଖ ଶାନ୍ତି ନେଇ ପ୍ରବେଶ କରିଥାନ୍ତି।